ଦୁଇ ଚକିଆ ଯାନଗୁଡ଼ିକ ପାଇଁ ମାର୍ଗଦର୍ଶିକା। ପୁରୀ ପୁଲିସ ନୂତନ ବର୍ଷ 2025 ଦର୍ଶନ ପାଇଁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର ପାର୍ଶ୍ୱରୁ କିମ୍ବା ବ୍ରହ୍ମଗିରି ପାର୍ଶ୍ୱରୁ କିମ୍ବା କୋଣାର୍କ ପାର୍ଶ୍ୱରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଦୁଇ ଚକିଆ ଯାନଗୁଡ଼ିକରେ ଆସୁଥିବା ଭକ୍ତଙ୍କ ନିମନ୍ତେ ମେଡିକାଲ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି। ସେମାନେ ସେମାନଙ୍କର ଯାନଗୁଡ଼ିକୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ଏରିଆରେ ରଖିପାରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ସ୍ଥାନ ପୂର୍ଣ୍ଣ ହୋଇଗଲା ପରେ ଦୁଇ ଚକିଆ ଯାନଗୁଡ଼ିକ ଗ୍ରାଣ୍ଡ ରୋଡର ପୂର୍ବ ପାର୍ଶ୍ୱରେ ଥିବା ମାର୍କେଟ ଛକଠାରୁ ହସ୍ପିଟାଲ କ୍ରସିଂ ପର୍ଯ୍ୟନ୍ତ ପାର୍କିଂ କରିପାରିବେ। ସମୁଦ୍ର କୂଳ ଆଡ଼କୁ ଯିବାକୁ ଥିବା ଦୁଇ ଚକିଆ ଯାନଗୁଡ଼ିକୁ ମଙ୍ଗଳାଘାଟ ଛକ ଦେଇ ଷ୍ଟର୍ଲିଂ ରିଜର୍ଟ ଛକରେ ପାର୍କିଂ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଫେରିବା ସମୟରେ ସେହି ରାସ୍ତା ଦେଇ ସେମାନେ ଫେରିବେ। ଦୁଇ ଚକିଆ ଯାନଗୁଡ଼ିକ ପାଇଁ ମାର୍ଗଦର୍ଶିକା। ପୁରୀ ପୁଲିସ ନୂତନ ବର୍ଷ 2025 ଦର୍ଶନ ପାଇଁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର ପାର୍ଶ୍ୱରୁ କିମ୍ବା ବ୍ରହ୍ମଗିରି ପାର୍ଶ୍ୱରୁ କିମ୍ବା କୋଣାର୍କ ପାର୍ଶ୍ୱରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଦୁଇ ଚକିଆ ଯାନଗୁଡ଼ିକରେ ଆସୁଥିବା ଭକ୍ତଙ୍କ ନିମନ୍ତେ ମେଡିକାଲ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି। ସେମାନେ ସେମାନଙ୍କର ଯାନଗୁଡ଼ିକୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ଏରିଆରେ ରଖିପାରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ସ୍ଥାନ ପୂର୍ଣ୍ଣ ହୋଇଗଲା ପରେ ଦୁଇ ଚକିଆ ଯାନଗୁଡ଼ିକ ଗ୍ରାଣ୍ଡ ରୋଡର ପୂର୍ବ ପାର୍ଶ୍ୱରେ ଥିବା ମାର୍କେଟ ଛକଠାରୁ ହସ୍ପିଟାଲ କ୍ରସିଂ ପର୍ଯ୍ୟନ୍ତ ପାର୍କିଂ କରିପାରିବେ। ସମୁଦ୍ର କୂଳ ଆଡ଼କୁ ଯିବାକୁ ଥିବା ଦୁଇ ଚକିଆ ଯାନଗୁଡ଼ିକୁ ମଙ୍ଗଳାଘାଟ ଛକ ଦେଇ ଷ୍ଟର୍ଲିଂ ରିଜର୍ଟ ଛକରେ ପାର୍କିଂ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଫେରିବା ସମୟରେ ସେହି ରାସ୍ତା ଦେଇ ସେମାନେ ଫେରିବେ।